ଆଚ୍ଛା, ଗୋଟେ ନମ୍ବରଟେ ଫେସବୁକରେ ପାଇଥିଲି, ସତ କି ମିଛ ଦେଖିବା, ଫୋନଟେ କରିବା। ଫୋନ୍ ଆସୁଛି, ଆପଣ ଲାଇନରେ ରୁହନ୍ତୁ, ଶୁଣିବେ। ହ୍ୟାଲୋ। କିଏ କହୁଥିଲ? ରାନୀ ପଣ୍ଡା? ମୁଁ ଅଭୟ କହୁଥିଲି। କୋଉଠୁ ପାଇଲେ ନମ୍ବର? ଆଚ୍ଛା, ଏ ନମ୍ବରଟା ଫେସବୁକରେ ପାଇଲି ତ କଲ୍ କରିଦେଲି ଆଉ। ଫେସବୁକରୁ ନମ୍ବର ପାଇ ଆପଣ କଲ୍? ହଁ, ଫେସବୁକରୁ ପାଇଲି, ଫେସବୁକରୁ। ନମ୍ବର ପାଇ କଲ୍ କଲେ? ଆଚ୍ଛା, କ'ଣ ପାଇଁ କଲ୍? ନାଇଁ ନାଇଁ, ମୁଁ ଦେଖୁଥିଲି ଦଇଦାରୀ ପଣ୍ଡା ନା ରାନୀ ପଣ୍ଡା। ବର୍ତ୍ତମାନ କ'ଣ ଜାଣିଲେ? ବର୍ତ୍ତମାନ କ'ଣ ନାଇଁ, ତମ ଜାଣିଲେ? ଭଏସ ଶୁଣି ମୁଁ ଜାଣିଗଲି। ମୁଁ କ'ଣ ସାରା ଓଡ଼ିଶା ତ ଜାଣିପାରିବ ତମେ ରାନୀ ପଣ୍ଡା ବୋଲି ଆଉ। ତାପରେ କ'ଣ କରିବ? ନାଇଁ, କରିବାକୁ ତ ବହୁତ କିଛି ଇଚ୍ଛା ଅଛି। ମୁଁ କ'ଣ କିଛି କରିପାରିବି? ଖାଲି ଟିକେ କଲ୍ କରିଦେବି ଆଉ। ଆଉ ଥରେ କଲ୍ କରିବ? ହଁ, କେତେବେଳେ ଫାଙ୍କା ମିଳିଲେ କଲ୍ କରିବି ଆଉ। କ'ଣ କ'ଣ ଚାହୁଁଛ କହିଲ? କ'ଣ ପାଇଁ ଫୋନ୍? ନାଇଁ, ଆଉ କିଛି ଚାହୁଁନି, ଖାଲି ଏମିତି ଟିକେ ଫୋନ୍ କରିଦେଇଥିଲି ଆଉ। ସେମିତି କାହିଁ ଫୋନ୍ କରିଥିଲ? ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା, ସେମିତି କେମିତି ଫୋନ୍? ନା, କାଳେ ତମେ ରାଗିବ, ସେଥିପାଇଁ ମୁଁ କିଛି କହୁନି। ହଉ, ଯଦି ନ ରାଗିବ ତାହେଲେ ମୁଁ କହୁଛି, ଶୁଣ ହେଲା। କହୁଛ ଘର ଘର ପାଖକୁ ପଳେଇବେ। ନାଇଁ ନାଇଁ ନାଇଁ, ତମେ ଆମ ଘର ପାଖକୁ ଆସନି। ଆମ ସାହି ପିଲାଟା ଭଲ ପିଲା ନୁହଁ। ଆଉ କୁଆଡୁ କଣ କରିବେ, ସେଠୁ ତମକୁ ଦେଖିକି ତମେ ମତେ ଓଲଟା ଖରାପ ଭାବିବ। ଏଡେ ରାଣ୍ଡୁଆ ଗୁଡାକ, ଏଡେ ବେଧୁଆ ଗୁଡାକ ତ ନାଇଁ। ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇଏ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଭୟ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ମୋର ଭଲ ଲାଗେ, ଆପଣମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇବେ ଏବଂ ଲାଇକ୍ କରିବେ ଏବଂ ଆପଣମାନଙ୍କ ମୋର ଏ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବେ। ମୋର ଅନୁରୋଧ, ଆପଣମାନଙ୍କ ଆଶୀର୍ବାଦ ମୋତେ ଦେବା ପାଇଁ।